ରାସ୍ତାରେ ଧାନ ତଳି ରୋପଣ କଲେ ଗ୍ରାମବାସୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛେଣ୍ଡିଆ ଗ୍ରାମ ପଞ୍ଚାୟତଠାରେ ଆଜକୁ ଅନେକ ବର୍ଷ ତଳେ ରାସ୍ତା ନିର୍ମାଣ ହୋଇଥିଲା, ମାତ୍ର ମରାମତି ଅଭାବରୁ ତାହା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ପାଣି ଜମି ରହୁଥିବାରୁ ଗ୍ରାମବାସୀ ଧାନ ତଳି ରୋପଣ କରିଛନ୍ତି। ରାସ୍ତାକୁ ଦେଖିଲେ ପାଣି ଜମିକି କାଦୁଅରେ ଭରପୁର ହୋଇ ଶୋଚନୀୟ ଅବସ୍ଥାରେ ଅଛି। ଏ ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଅନେକ ଗ୍ରାମର ଲୋକ ପଞ୍ଚାୟତକୁ ଚାଉଳ, ଗହମ, କିରୋସିନି ଆଣିବା ପାଇଁ ଏହି ରାସ୍ତାରେ ଯାତାୟାତ କରି ନିର୍ଭର କରିଥାନ୍ତି, କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ରାସ୍ତା ଖରାପ ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର କଥା କହିଛନ୍ତି ଗ୍ରାମବାସୀ। ବର୍ଷା ହୋଇଥିବାରୁ ରାସ୍ତାରେ ଗ୍ରାମବାସୀ ଧାନ ତଳା ରହିଛନ୍ତି। ଏହି ରାସ୍ତା ସମସ୍ୟା କଥା ପ୍ରଶାସନକୁ ଜଣାଇବାରେ ମଧ୍ୟ କେହି ଶୁଣୁନାହାନ୍ତି, ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍, ଓଡ଼ିଆ। ଆମେ ଦେଖିଲୁ ତମେ ରାସ୍ତାରେ ପୋଲା ରଖୁଥିଲ, କାହିଁକି ଲାଗେ ଆଜ୍ଞା? ଆଜ୍ଞା, ରାସ୍ତା କାଦୁଅ ହେଲେ କାଁ କର୍ମୁ ଆଜ୍ଞା? ପୋଲା ରଖୁଛୁ, କାଁ କର୍ମୁ? ରାସ୍ତା ତ ଜମି କରା ହେଇଗଲା ଆଜ୍ଞା, ତାପରେ ରଖି ଦେଉଛୁ। ଏଇଟା ସବୁ ଲୋକ ଆସିକରି ଦେଖିବେ, ବି ଡ଼ି ଓ ସବ୍ କଲେକ୍ଟର୍ ସବୁ ଲୋକ ଆସିକରି ଦେଖିବେ, ତମେ ଦେଖିଲେ ତାଙ୍କର କାମ ତ ହବା।